এই ভিডিওটা টিকে দেখ। I was 14 years old. I was 16 years old. I was 16. 17, 14 years old. কোন ভাবুଛନ୍ତି এମାନେ କିଏ? ଏସବୁ କ'ଣ କହୁଛନ୍ତି, କାହିଁକି କହୁଛନ୍ତି? ଏ କାହାଣୀ ଶୁଣିଲେ ଆପଣ ବି ପାଗଳ ହେଇଯିବେ। ଆପଣ ଭାବିପାରିବେନି ଏମିତି ବି ଏମାନଙ୍କ ସହିତ ଘଟେ। ଏମାନେ ଯେତେବେଳେ କିଏ 14 ବର୍ଷର, କିଏ 17 ବର୍ଷର, କିଏ 12 ବର୍ଷର, କିଏ 11 ବର୍ଷର ହେଇଥିଲେ ତାଙ୍କୁ ସେତେବେଳେ ପାର୍ଟିରେ ସବୁ ଭିଡ଼ିଓ ବନାଯାଇଥିଲା ଆଉ ତାଙ୍କର ଫଟୋ ବି ଉଠାଯାଇଥିଲା। ତାହା ପୁଣି ଗୋଟେ ଆମେରିକାର ଆୟାରଲ୍ୟାଣ୍ଡ ଭିତରେ, ଯେଉଁ ଜାଗାକୁ କୌଣସି ଲୋକ ବି ଯାଇପାରିବେ ୱିଦାଉଟ୍ ଏନି ପ୍ରାଇଭେଟ୍ ଜେଟ୍, ହେଲିକପ୍ଟର। ୟାକୁ ଛାଡ଼ିଦେଲେ କୌଣସି ବ୍ୟକ୍ତି ସେ ଜାଗାକୁ ଯାଇପାରିବେନି। ଆଉ ସେ ଜାଗାକୁ ଯାଉଥିଲା କିଏ? ଆମ ପରିକା ନର୍ମାଲ ଲୋକ କେହି ଯାଇପାରିବେନି। ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ, ତାଙ୍କ ସହିତ ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ସେମାନେ ଯାଇଛନ୍ତି। ଆପଣ ଭାବୁଥିବେ ପ୍ରମାଣ କ'ଣ ଅଛି? ଆକ୍ଚୁଆଲି ସତ କଥା ହେଉଛି ଜେଫ୍ରି ଏପଷ୍ଟିନ୍, ଯିଏ ଆମେରିକାର ଗୋଟିଏ ଟିଚର, ସାମାନ୍ୟ ଟିଚର, ସେ ପରବର୍ତ୍ତୀ ସମୟରେ ଗୋଟେ ଆୟାରଲ୍ୟାଣ୍ଡ କିଣିଥିଲା। ସେ ଆୟାରଲ୍ୟାଣ୍ଡରେ ସେଠାରେ ସେ ଗୋଟେ ଲକ୍ଜରିୟସ୍ ହୋଟେଲ ତିଆରି କରିଥିଲା। ସେ ହୋଟେଲ ଭିତରେ ସବୁ ବଡ଼ ବଡ଼ ଲୋକ, ନେତା, ବିଜନେସମ୍ୟାନ୍, କେବଳ ଆମେରିକା ନୁହେଁ ବହୁତ ଦେଶରୁ, ଏମିତି ଡିଫରେଣ୍ଟ ଦେଶରୁ ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଯାଉଥିଲେ। ସେଠି ସବୁ 18 ବର୍ଷରୁ ତଳ, ମାନେ 12 ବର୍ଷ 11 ବର୍ଷର ଛୋଟ ଝିଅଙ୍କୁ ସେ ପାର୍ଟିରେ ସାମିଲ କରାଯାଉଥିଲା ଆଉ ତାଙ୍କୁ ବିକୁଥିଲା ଜେଫ୍ରି ଏପଷ୍ଟିନ୍। ସେଇ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ସହିତ ବୁଝିପାରୁଥିବେ କ'ଣ ହେଇଥିବ। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେ କହୁଛନ୍ତି ଇଟ୍ସ ମି। ସିଏ ଯେତେବେଳେ ସେଇ 12 ବର୍ଷର, 14 ବର୍ଷର, 16 ବର୍ଷର ହେଇଥିଲେ ସେତେବେଳେ ତାଙ୍କୁ ଏମିତି ସେ ପାର୍ଟି ଭିତରେ, ହୋଟେଲ ଭିତରେ ତାଙ୍କ ସହିତ ଏମିତି ଘଟଣା ଘଟିଥିଲା। ଏଇଟା 300 ଜିବିର ଗୋଟେ ଫାଇଲ୍ ଯେଉଁଟାକି ଭାଇରାଲ ହେଇଛି। 300 ଜିବିରୁ 250 ଜିବି କେବଳ ଓପନ୍ ହେଇଛି, ଯେଉଁ ଫାଇଲ୍ରେ 95,000ର ଫଟୋ ଭିଡ଼ିଓସ୍ ଲିକ୍ ହେଇଛି। ଆଉ ସେଥିରେ ଯେଉଁ ଫଟୋ ସବୁ ଆସିଛି, ଯେଉଁ ଭିଡ଼ିଓ ସବୁ ଆସିଛି, ଯେଉଁମାନଙ୍କର ଆସିଛି ସେ ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ଆଉ ବଡ଼ ବଡ଼ ସେଲିବ୍ରିଟି, ବଡ଼ ନେତା ମଧ୍ୟ। ଆପଣ ସେମାନଙ୍କୁ ଜାଣିଛନ୍ତି, ଆପଣ ବିଲ୍ ଗେଟ୍ସକୁ ଜାଣିଛନ୍ତି, ଆପଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ବି ଜାଣିଛନ୍ତି। ଡାନ୍ସର ଆମେ ଯାହାକୁ ଭଗବାନ କହନ୍ତି ମାଇକେଲ ଜ୍ୟାକ୍ସନ୍, ସେଥିରେ ବି ସେ ଫଟୋରେ ଆସିଛନ୍ତି। ତ ଏଇ ଯେଉଁ ଭିଡ଼ିଓ ଦେଖିଲେ ଇଏ ହେଉଛନ୍ତି ସେଇ ଲେଡି ଯାହାଙ୍କ ଫଟୋ 95,000 ଭିତରେ ଥିଲା।